ବୟସ ମାତ୍ର 4 ବର୍ଷ ତାକୁ, ଆଉ ଆଗକୁ ତାର ଲମ୍ବା ଭବିଷ୍ୟତ। ହେଲେ ଦୈବ ତା ଶୈଶବରେ ବେଡ଼ି ବାନ୍ଧିଛି। 4 ବର୍ଷ ବୟସରୁ ଅଜଣା ଚର୍ମରୋଗରେ ଆକ୍ରାନ୍ତ ଆଶିଷ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଯମନକିରା ବ୍ଲକ ଟିକଲପଡ଼ା ପଞ୍ଚାୟତ ଜେମାମାଲ ଗ୍ରାମର ସଞ୍ଜୟ ସିତିରିଆଙ୍କ ପୁଅ ଆଶିଷ ଏବେ ଏ ଅଜଣା ଚର୍ମ ରୋଗ ସହ ଲଢ଼ୁଛି। ଗାଁର ବୈଦଠାରୁ ଆରମ୍ଭ କରି ଭୀମସାର ବୁର୍ଲା ପର୍ଯ୍ୟନ୍ତ ଚିକିତ୍ସା ପାଇଁ ଯାଇ କୌଣସି ଲାଭ ମିଳିଲାନି, ଆଉ ରୋଗ ଭଲ ହେବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ତେବେ 2 ବର୍ଷ ପୂର୍ବେ ହଠାତ୍ ଏହି ରୋଗ ସଂକ୍ରମିତ କରିଥିଲା ଆଶିଷଙ୍କୁ। ଚମଡ଼ା ପୋଡ଼ିଗଲା ପରେ ପାଣି ଫୋଟକା ପରି ଫଳି ଯାଉଥିବାରୁ ଶିଶୁଟିକୁ ଯନ୍ତ୍ରଣା ହେଉଛି। ପ୍ରଥମେ ଗାଁରେ ଚିକିତ୍ସା ହେବା ପରେ ରୋଗ ନ କମିବାରୁ ବୁର୍ଲାଠାରେ ମଧ୍ୟ ଦେଖାଇଥିଲେ। ଅନେକ ଔଷଧ ସେବନ କରିବା ପରେ ମଧ୍ୟ ରୋଗ ଭଲ ହୋଇନଥିଲା। ଏପରିକି ଡାକ୍ତରଙ୍କ ପରାମର୍ଶ ପରେ ମଧ୍ୟ ବାରମ୍ବାର ବୁର୍ଲା ଯାଇ ଦେଖାଇବା ସମ୍ଭବ ହେଉନାହିଁ। ଛୁଆର ମାନେ ତାର ଦେହ ମାନେ ଗୋଟେ କାଣା ଗୋଟେ ବାହାରିଛେ, ଖୁଜେ ଖୁଜା ହେଉଛେ ସବୁବେଳେ, ଆଉ ସେ କେତେବେଳେ ମାନେ ଖରାପ ବି ସହିନି ପାର୍ବାର୍, ଆଉ ସେ ବହୁତ କିଛି ତକଲିଫ ପାଉଛେ ଛୁଆଟା। ଏଣୁ ମାନେ ନେସି ହସ୍ପିଟାଲନୁ ଆନ୍ସି, ଫେର୍ ମାନେ ଉଷୋ ଫେର୍ ମାନେ ଦବି ଯିସି, ଫେର୍ ବାହାରସି, ଫେର୍ ମାନେ ଏନ୍ତିକିରି ତାର ଉଷୋ ଯେତିକି ଦିନ ତକ ଥିବାର ତକ ହେତିକି ଦିନ ତକ ମାନେ ବାହାରସି ଉଷୋଟା। ଏ ମାନେ ଇ ତାର ରୋଗଟା ମାନେ ଦବସି, ଫେର୍ ବାହାରସି, ଫେର୍ ଦବସି, ଫେର୍ ବାହାରସି, ଏନ୍ତି ବହୁତ ତର ବାହାରୁଛେ ମାନେ 2 ବର୍ଷ ହେଇଗଲାନ। ଏଖେନ୍ କାଁ କର୍ମା ଆଜ୍ଞା, ମହୁଲ ମୁହୁଲା ଉଢ଼େଇ ଉଢ଼ା କରି ମାନେ ଇ ଯେନ୍ ମହୁଲ ମୁହୁଲା ଉଢ଼େଇ ଉଢ଼ା କରି ଏଇଟା ଫେର୍ ବିକମୁ ହେଲେ ଯାଇକା ପଇସା ପତର ହେବା, ହେଲେ ଫେର୍ ନେମୁ ହସ୍ପିଟାଲ ଫୁଟାଲ ଦେଖାମୁ, ଆଉ ଏଖେନ୍ ତ ଆଜ୍ଞା ଆମର ହାତେ ପଇସା ପତରନି, କାଁ କର୍ମା। ଆମର ଆୟୁଷ ହେଇଥିଲିଆ 4 ବର୍ଷ ହେଲାନ, ତାର ଦେହେନେ ଗୋଟେ କାଣା ସେ ମାନେ ତାହା ବାଗିର ଘିମିରି ବାଗି ରାଘ ବାହାରୁ ଥାଇ ଫେନ୍ ଏଖେନ୍ ମାନେ ଟିକେ ବଡ଼ ବଡ଼ ହେଇକିରି ଦେହେ ସାରା ସବୁ ଫାଲେ ଚାପି ଗଲାନ। କାହିଁ କାହିଁ ଦେବଗଡ଼ ସମ୍ବଲପୁର ବୁର୍ଲା ଇରାକେ ବହୁତ ଥର ଦେଖାନୁନ, ନା କେନ୍ସି ନା ମାନେ ଭଲ ନି ହେଲା। ସବୁନୁ ମାନେ ଉଷ ଆଣିଲାନୁ ଦବି ଯିସି ଫେନ୍ ବାହାରସି, ଫେନ୍ ଉଷ ସରିଲାନୁ ଫେନ୍ ଦବି ଯିସି ବାହାରସି, କେଭେ ମାନେ ଛାଡ଼ବାରନି। ଏଖେନ୍ ଆମେ ଚାହୁଁଛୁ ଯେ ଯେନ୍ଟା ହେଲା ଛୁଆଟା ଆମର ମାନେ ବଡ଼ ବଡ଼ ଡକ୍ଟର ମାନେ ଦେଖୁଁ, ତାଉ ଜାଣିପାରୁନ୍ ଯେ ଇ ରୋଗଟା ହେଇଛେ କି ଉଷ ଦେଲେ ମାନେ ଛୁଆଟା ଭଲ ହେବା କହିକିରି, ହେତ୍କି ଛୁଆଟା ଆମର ଖାଲି ଭଲ ହେବାର ଦରକାର ହେତ୍କି। ସେପଟେ କରୋନା ମହାମାରୀ ସମୟରେ ରୋଜଗାର ହରାଇଥିବା ଏହି ପରିବାରକୁ ଏବେ ଶିଶୁର ଚିକିତ୍ସା ଏକ ବୋଝ ଉପରେ ଲଳିତାବେଡ଼ା ପରି ହୋଇପଡ଼ିଛି। ପରିବାର ଗରିବ ଶ୍ରେଣୀର ହୋଇଥିବା ଯୋଗୁଁ ଏବେ ପୁଅର ଚିକିତ୍ସା କରିବାରେ ବାଧକ ସାଜିଛି ଅର୍ଥ, ତେଣୁ ସରକାରୀ ସ୍ତରରେ କିଛି ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ନିବେଦନ କରିଛନ୍ତି ପରିବାର ଏବଂ ସ୍ଥାନୀୟ ବାସିନ୍ଦା। ଆମେ ଇ ବୁର୍ଲା ବି ନେଇଥିଲୁ, ସମ୍ବଲପୁର ବୁର୍ଲା ବି ନେଇଥିଲୁ, ସେନେ ବି ନେଇ ହେଲା, ଦେବଗଡ଼ ବି ନେଇଥିଲୁ ନେଇ ହେଲା, ହେଲେ ବି ତାକେ ବୈଦ ଗୁନିଆ କରିକି ଡାକ୍ତର କରିକିରି ବି କେତେ କେତେ ଟଙ୍କା ପଇସା ଖର୍ଚ୍ଚା କରିକିରି ବି ଆମେ ଗରିବ ଲୋକ ଏଖେନ୍ ପଇସା ପତର ଆଉ ନେଇନ ଆମର ହାତେ। ତାର୍ ଦାହେନେ ହେଟା ଖୁଜିଲି ଲେଖେ ହେଇଛେ, ହେଟା ଲୋକମାନେ କହେସନ୍ ଆଜ୍ଞା ଯେ ବୁଢ଼ା ହଲତି କହେସନ୍, ହେଲେ ହେଟା କାଁ ବେମାର ଆଏ ଯେ ଆମେ ବି ଚିହ୍ନି ନେଇ ପାର୍ବାର୍ କି ଡକ୍ଟର ମାନେ ବଡ଼ ବଡ଼ ଡକ୍ଟର ଦେଖତେ ହେଲେ ଚିହ୍ନି ପାର୍ତେ ହେଲେ ଏ ଛୁଆଟା ଭଲ ହେତା, ହେଲେ ସମସ୍ତଙ୍କର ଆମର ଭଲ ଛୁଆଟାର ମାନେ ଦେହେନେ ସବୁଆଡ଼େ କାଁ କାଣା ବାହାରି ପଡ଼ିଛେ, ଖୁବ ଦୀର୍ଘ 4 ବର୍ଷ ହେଇଗଲାନ, ଆଉ ସେ ଛୁଆଟା କେତେବେଳେ ଭଲ ନେବାର। ଆଉ ସେମାନେ ବହୁତ ଗରିବ ଲୋକ ମାନେ ଏତିକି ପଇସା ବି ନେଇନା ତାଙ୍କର ପାଖେ ଯେ ସେମାନେ ନେଇକିନା ବଡ଼ ମେଡ଼ିକାଲ୍ରେ ଦେଖେଇ ପାରିବେ, ଯେନ୍କି ସେ ଛୁଆଟା ଭଲ ହେବା ବୋଲିକିନା। ସେଥିଲାଗି ବୋଲି ମୁଇଁ ସମସ୍ତଙ୍କୁ ଟିକେ ସାହାଯ୍ୟ ମାଗୁଛେ ଯେ କେନ୍ତା କେନା ସେ ଛୁଆକେ କିଛି ପଇସା ପତ୍ର ସାହାଯ୍ୟ କଲେ, ଆଉ ଡକ୍ଟର ମାନେ ଭଲ ଡକ୍ଟରଖାନା ଦେଖେଇକିନା ମାନେ ଭଲ ହେଇପାରତା ଛୁଆଟା କେନ୍ତା କେନା ହେଇଥିଲେ ବୋଲି। ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି ଆଶିଷଙ୍କ ପରିବାରକୁ ସହାୟତା କରିବାକୁ ଚାହୁଁଥାନ୍ତି ତେବେ ଏ ଆଡ୍ରେସ୍ରେ ଯୋଗାଯୋଗ କରିପାରିବେ, ନା ହୀରା କମିନୀ ମୋବାଇଲ ନମ୍ବର 8763982281, ବ୍ୟାଙ୍କ ଆନ୍ଧ୍ର ବ୍ୟାଙ୍କ ଯମନକିରା, ଆକାଉଣ୍ଟ ନମ୍ବର 28741100006627, IFSC କୋଡ୍ ANDB000284। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।